ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରି ୱାର୍ଲଡ଼ରେ। ତ ଆଜିର ଷ୍ଟୋରି ହେଉଛି ଓଡ଼ିଆ ସଙ୍ଗୀତ ପ୍ରତିଯୋଗିତା, ସ୍ୱରର ସଂଗ୍ରାମ। ତ ଓଡ଼ିଶାର ଏକ ବଡ଼ ସଙ୍ଗୀତ ମଞ୍ଚରେ ଆୟୋଜିତ ହେଲା ସ୍ୱରର ସଂଗ୍ରାମ। ଦୁଇ ଜଣ ପ୍ରତିଯୋଗିତା ମଞ୍ଚକୁ ଆସିଲେ। ଆଦିତ୍ୟ, ଗାଁରେ ଜଣେ ସରଳ ଟୋକା, ଯାହାର ସ୍ୱପ୍ନ ଥିଲା ଓଡ଼ିଆ ସଙ୍ଗୀତ ଜଗତରେ ନିଜର ନାମ କରିବା। ଆଉ ଅନ୍ୟପଟେ ଥିଲେ ଅନନ୍ୟା, ସହରର ଜଣେ ପ୍ରତିଭାଶାଳୀ ଗାୟିକା, ଯାହାର ସୁରିଲା କଣ୍ଠ ସମସ୍ତଙ୍କୁ ମୋହିତ କରୁଥିଲା। ପ୍ରଥମ ରାଉଣ୍ଡ ଆରମ୍ଭ ହେଲା। ଆଦିତ୍ୟ ଏକ ସୁନ୍ଦର ଓଡ଼ିଆ ଲୋକଗୀତ ଗାଇଲେ। ଦର୍ଶକମାନେ ଜୋରଦାର ତାଲି ବଜାଇଲେ। ତାପରେ ଅନନ୍ୟା ଏକ ଭାବପୂର୍ଣ୍ଣ ଓଡ଼ିଆ ଆଧୁନିକ ଗୀତ ଗାଇଲେ। ସମଗ୍ର ହଲ୍ ତାଙ୍କ ସ୍ୱରରେ ମୁଗ୍ଧ ହୋଇଗଲା। ଫାଇନାଲ ରାଉଣ୍ଡରେ ଦୁହେଁ ଏକା ପରେ ଏକ ଜବାବୀ ଗୀତ ଗାଇଲେ। ପ୍ରତ୍ୟେକ ସୁରରେ ଥିଲା ଆତ୍ମବିଶ୍ୱାସ, ପରିଶ୍ରମ ଓ ଭାବନା। ବିଚାରକମାନେ ଦୀର୍ଘ ସମୟ ଆଲୋଚନା କଲେ। ଶେଷରେ ଘୋଷଣା କଲେ, ଆଜିର ବିଜେତା ହେଉଛନ୍ତି ଆଦିତ୍ୟ ଓ ଅନନ୍ୟା ଦୁହେଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବିଚାରକ କହିଲେ, ସଙ୍ଗୀତରେ ଜିତ୍ ହାର ନାହିଁ। ଯିଏ ହୃଦୟକୁ ଛୁଇଁପାରେ, ସେ ହେଉଛି ସତ୍ୟ ବିଜେତା। ଦୁହେଁ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ଏବଂ ଶେଷରେ ଏକା ସାଙ୍ଗେ ଏକ ସୁନ୍ଦର ଓଡ଼ିଆ ଗୀତ ଗାଇଲେ। ଦର୍ଶକମାନେ ଠିଆ ହୋଇ ତାଲି ବଜାଇଲେ। ତ ଏଇଠୁ ଆମକୁ ଶିଖିବାକୁ ମିଳୁଛି, ପ୍ରତିଯୋଗିତା ଆମକୁ ଜିତିବା ନୁହେଁ, ଆମେ ପ୍ରତିଭା ଓ ପରିଶ୍ରମକୁ ପ୍ରକାଶ କରିବାକୁ ଶିଖାଏ। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।